ହେଲା ଆଜି କ'ଣ କିଛି ରୋଜଗାର ହେଲାନି? କ'ଣ କରିବା ମୂଲ ମଜୁରୀ ପାଇଁ ଆଜି କେହି ଡାକିଲେନି। ଲୁଣ ଆମ୍ବୁଲ ନେଇ ଆଜି ଦିନଟା ଚଳେଇ ଦିଅ, କାଲିକି ଦେଖିବା। ଏସବୁ କ'ଣ? ଆରେ ମା, ମୁଁ କ'ଣ ତ ଗୋଟେ ପୁଅ ନୁହଁ? ଆଜିଠୁ ତମ ସମସ୍ତଙ୍କର ଦୁଃଖ ଗଲା। ଚିହ୍ନ ଆଜିଠୁ ଏ କମ୍ପାନୀର ନୂଆ ମ୍ୟାନେଜର। ଆରେ ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି ପ୍ରୋଜେକ୍ଟ କାମରେ, ଆଉ ତୋ ଅଫିସ ଦାୟିତ୍ୱ ଟୋଟାଲ ତ ରହିଲା। ଆଉ ତୁ ସବୁ ବୁଝି ସୁଝିକି କାମ କରିବୁ, ଯେମିତି କିଛି ବି ଅସୁବିଧା ହବ। ହଉ ଠିକ୍ ଅଛି। ମିଶ୍ରା ବାବୁ ଫାଇଲଟା ଟିକେ ଆଣିଲେ। ଏଠି ସାଇନ୍ କରିଦିଅନ୍ତୁ, ଆଉ ଚେକ୍ ଏଠି ଦସ୍ତଖତ କରିଦିଅନ୍ତୁ। ଆଉ ଯାହା ଦରକାର ହେବ ଫୋନରେ କଣ୍ଟାକ୍ଟ କରିବେ। ପଢ଼ିକି ଟିକେ ସିଗ୍ନେଚର କରିଦେଲେ ଭଲ ହେଇଥାନ୍ତା। ମୋର କ'ଣ ତୋ ଉପରେ ଅବିଶ୍ୱାସ ଅଛି? ଆରେ ମୁଁ ଆସୁଛି। दीपद कथा मते भारी भल लागिला मनकु मोर पारुनी मु धरी उडुची सिए प्रजापति परी साथे अबाकी मते कुहुक कला दी दिनर देखा दीपद कथा मते भारी भल लागिला मोर उड़ा पक्षी थिला तुम पाखे पोषा मानी गला तुम मन मो मन को मने नेला दी दिनर
ମିଶ୍ର ବାବୁ, ଆରେ କାମ ସବୁ ଠିକ୍ ଠାକ୍ ଚାଲିଛି ଟି? ଆରେ ମୁଁ ଏତେ ଦିନ ପରେ ଆସିଲି, ସମସ୍ତେ ଦେଖିକି ମୋତେ ଖୁସି ହେବା କଥା, ନ ଚିହ୍ନିଲା ଭଳିଆ ହେଉଛନ୍ତି। ତମେ କିଏ? କାନ୍ଧି ହାତ ଉପରେ ସାହସ କେମିତି ହେଲା? ସେ କଥା ଛାଡ଼, ତମ ଅଫିସ ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ କି? ମାନେ ସିକ୍ୟୁରିଟି ସିକ୍ୟୁରିଟି, ଏଇ ଲୋକଟିକୁ ଅଫିସରୁ ଗଳା ଧକ୍କା ଦେଇ ବାହାର କରିଦିଅ। ମାନେ ମୁଁ କିଛି ବୁଝିପାରୁନି। କହି ବାହାର କରିଦିଅ ନା। ଆରେ ବିକ୍ରମ, ବାଦଶାହ ଅଫିସରୁ ବାହାରିଲା, ବାଟରେ ତା କଥା ଟିକେ ବୁଝିଦେବ। ତମେ ଯାହା କଲ କଣ ସେସବୁ ଠିକ ଥିଲା? ଆରେ ବାବା, କଣଟା ଭୁଲ କରିଦେଇଛି ମୁଁ? ପାର୍ଶ ସହିତ ଯାହା ବି କଲ ସେସବୁ କଣ ଠିକ ଥିଲା? ଆରେ ବାବା, ଉପରକୁ ଯିବାକୁ ହେଲେ କାହା କାନ୍ଧରେ ପାଦ ରଖି ଉପରକୁ ଯିବାକୁ ପଡେ। ତା ବୋଲି ଯିଏ ତମକୁ ଖାଇବାକୁ ଦେଲା, ଯିଏ ତମକୁ ଏ ସମାଜରେ ପ୍ରତିଷ୍ଠିତ କଲା, ତମେ ସେଇ ଲୋକକୁ ମାରିବାକୁ ଚାହୁଁଛ? ଓବିୟସଲି ମାରିନି, ଦରକାର ପଇଲେ ମାରିବା ପାଇଁ ବି ପଛେଇବିନି।